ଆପଣମାନେ ଆଳୁ କିମ୍ବା ବାଇଗଣର ଭର୍ତ୍ତା ବନେଇ ଖାଇଥିବେ, କିନ୍ତୁ କେବେ ଚିଙ୍ଗୁଡ଼ିର ଭର୍ତ୍ତା କିମ୍ବା ଚଟଣି ବନେଇ ଖାଇଛନ୍ତି ନା ନାହିଁ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବବୁଲ କୁକିଂ ଶୋକୁ। ତ ଡେରି ନ କରି ଚାଲନ୍ତୁ ଚିଙ୍ଗୁଡ଼ିର ଏହି ରେସିପିଟିକୁ ବନେଇବା। ପ୍ରଥମେ ଚିଙ୍ଗୁଡ଼ିର ମୁଣ୍ଡକୁ ଅଲଗା କରିନେବା। ତାପରେ ସେଥିରେ ପାଣି ଦେଇ ଭଲ ଭାବରେ ଧୋଇ ଏକ ବାଉଲକୁ ରଖିନେବା। ତାପରେ ହାଫ୍ ଚାମଚ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଏକ ଜାଲି ସାହାଯ୍ୟରେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ମିଡ଼ିୟମ ଫ୍ଲେମ୍ରେ ପୋଡ଼ି ନେବା। ଏଇଠି ଧ୍ୟାନ ଦେବେ ମଝିରେ ମଝିରେ ଚିଙ୍ଗୁଡ଼ିକୁ ତଳ ଉପର କରିନେବେ, ଯାହାଦ୍ୱାରା କି ଚିଙ୍ଗୁଡ଼ି ଗୁଡ଼ିକର ମଝି ଅଂଶ ଭଲ ଭାବରେ ସିଝିଯିବ। ନେକ୍ସଟ 4ଟି ଟମାଟୋ ଉପରେ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ଏମିତି ଭାବରେ ପୋଡ଼ି ନେବା। ତାପରେ ପୋଡ଼ିଥିବା ଚିଙ୍ଗୁଡ଼ି ଏବଂ ଟମାଟର ଚୋପା ଗୁଡ଼ିକୁ କାଢ଼ି ନେବା, ଯାହାଦ୍ୱାରା କି ଭର୍ତ୍ତା ବନେଇବା ପାଇଁ ସହଜ ହେବ। ମୋତେ ମାର୍କେଟରୁ ଛୋଟ ଚିଙ୍ଗୁଡ଼ି ମିଳିଲା, କିନ୍ତୁ ଆପଣମାନଙ୍କୁ ଯେତେ ବଡ଼ ଚିଙ୍ଗୁଡ଼ି ମିଳିବ ସେତେ ସହଜ ହେବ, କାହିଁକିନା ଚୋପା ଗୁଡ଼ିକ ସହଜରେ ଛାଡ଼ି ଯାଇଥାଏ ଏବଂ କମ୍ ସମୟରେ ରେସିପିଟି ବନିଥାଏ। ତାପରେ ଚିଙ୍ଗୁଡ଼ି ଏବଂ ଟମାଟୋକୁ ହାତରେ ଭଲ ଭାବରେ ଚକଟି ନେବା। ନେକ୍ସଟ 8-10 କୋଳ କଞ୍ଚା ରସୁଣ, 5ଟି ପିଆଜ, କଞ୍ଚା ଲଙ୍କା 3ଟି ଏବଂ ଧନିଆ ପତ୍ରକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 4 ଚାମଚ ସୋରିଷ ତେଲ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ଆମେ ସେଥିରେ 1 ଚାମଚ ଗୋଟା ଜିରା, କଟା ହୋଇଥିବା କଞ୍ଚା ଲଙ୍କା, ରସୁଣ, ପିଆଜ, ଭୃଷଙ୍ଗ ପତ୍ରକୁ ପକାଇ ତାକୁ ମିଡ଼ିୟମ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ନେକ୍ସଟ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରି ସେଥିରେ ପୂର୍ବରୁ ଚକଟି ରଖିଥିବା ଚିଙ୍ଗୁଡ଼ି ଏବଂ ଟମାଟୋକୁ ପକାଇ ତାକୁ ଲୋ ମିଡ଼ିୟମ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ସେଥିରେ ପୂର୍ବରୁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ତାକୁ ପୁଣି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ସମ୍ପୂର୍ଣ୍ଣ ଭାବରେ ଆମର ଚିଙ୍ଗୁଡ଼ିର ଭର୍ତ୍ତା କିମ୍ବା ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଏକ ପ୍ଲେଟକୁ ସର୍ଭ କରିନେବା। ଭର୍ତ୍ତା କିମ୍ବା କେହି କେହି କୁହନ୍ତି ଏହାକୁ ଚଟଣି,
ଏହା ଏମିତି ଏକ ରେସିପିଟିଏ ଛୋଟରୁ ବୁଢ଼ା ଯାଏ ସମସ୍ତଙ୍କର ଏହା ପସନ୍ଦ ଅଟେ। ପୁଣି ଚିଙ୍ଗୁଡ଼ିର ଭର୍ତ୍ତା, ଥରେ ଏହା ପାଟିରେ ବାଜିଲେ ଭାତ, ରୁଟି କିମ୍ବା ନାନ୍ ନିଶ୍ଚୟ ଥରେ ଜାଗାରେ ଦୁଇଥର ମାଗି ମାଗି ଖାଇବେ। ଏମିତି ଶୈଳୀରେ ଆପଣମାନେ ଏହି ଦମଦାର ରେସିପିଟିକୁ ବନେଇ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ପୁଣି ଦେଖାହବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। ଥ୍ୟାଙ୍କ ୟୁ, ବାଏ ବାଏ, ଜୟ ଜଗନ୍ନାଥ।